सकाल सकाल आज पिठा चाय आउ मो मुड़ी छुटा नौ भोग खाइब एना चल खाइब चल आस नि आसे भोग हे लैपटॉप ये जो ने साढ़े बारटा कौन रोष आरंभ है डाली चावल पानी से भेगे एबे गाधी आज सेकंड आज फोर्थ सैटरडे छुट्टी। हेलो फ्रेंड्स, आशा करती आपण मैंने समस्ते भल रखे आम ये पूरा भल रहे आज हूँ रविवार एवं समय सका आठटा पंदर हो गला आउ झाड़ू घर सफा सफी सब सरगला सी एवं मुझे टे चा कर सहित रातर रुटी अच्छी ताको तेल देखे सेकबी एबे क्षीर ढाई देवी गोटे कप चापी मोर कर समस्ते सरकारी पक्षर आसले करेंगे एथे टे गोलमरचा कुटे पकईदेव बस वैसे ही खाई बंद कर आ टे चा रहा कभर करके रखे मोर एक रहा चा सहित रुटी रुटी मतलब तेल देके सेक बासी रुटी परटा जे भी बाहर को जीव से चूड़ा खाईदेला चूड़ा दही चीनी मोर जा चा रुटी अन्य मैंने सब शोर सबुदिन संडे जो मैंने शोर सबुदिन संडे सबुदिन नौटा दसटा
ଯାଇଥିଲି ଦୁଇଟା ବିସ୍କୁଟ ପାଇଁ। ଏ ହେ ଗୋଟେ ବିସ୍କୁଟ ତଳେ ପଡ଼ିଗଲା। ଭଲ ଜାଗାରେ ସଫା ଯା ଜଲ୍ଦି ତୁ ଟାଇମ ହେଲା। ମିକ୍ସଚର ବି ଟିକେ ନେଇ ଆସିଲି। ଏମାନେ ସବୁ ରେଡି ହେଲେଣି କୁଆଡେ ଯିବା ପାଇଁ। କୁଆଡେ ଯିବ ସବୁ? ପୋଗ କାନ୍ଦୁଛି, ତା ପାପା ତାକୁ ଛାଡିକି ଉପରକୁ। ଆବେ ପାପା ଯାଇକି କାର ପାଖରେ ଯାଅ। ହେ ଗୁଟୁଲୁ ରେଡି? ଗୁଟୁଲୁ କଣ ଏଇ ଡ୍ରେସଟା ପିନ୍ଧିକି ଯିବୁ? ପୋଗ ପୁରା ଯିବା ପାଇଁ ବ୍ୟସ୍ତ। ଗାଡ଼ିରେ ବସିସାରିଲେଣି, ମୁଁ ଏବେ କବାଟ ଲକ୍ କରିକି ଯାଏ। ତାପରେ ପୋଗ ଆଗେ ବସିସାରିଲେଣି। ପୋଗ ପକେଇନା କୁଆଡେ ଯାଉଛି। ହାଇ କରିଦଉ। ତା ହାତ ଛାଡ଼ିଦେ ତୁ। ଗାଡ଼ିରେ ବସିବା ପାଇଁ ପୁରା ଖୁସି। ହ୍ୟାଲୋ ଫ୍ରେଣ୍ଡସ୍ କରିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏନେ ଯାଉଛୁ ନା ସବୁ ଦୋକାନ ଜିନିଷ କିଣିବା ପାଇଁ, ଆଉ ସେଥିରେ ଖାଇକି ବି ଆସିବୁ। ବାହାରେ ଥିଲେ ନା ବହୁତ। ନବୀନ ନିବାସ କେହି ଗୋଟେ ପୁଲିସ ନାହାନ୍ତି, ଶହ ଶହ ପୁଲିସ କିନ୍ତୁ ପୁଲିସ ଯୋଉ ଭର୍ତ୍ତି ହେଇଥିଲା ପୁଲିସ ନାହାନ୍ତି। ଗେଟ୍ ଫେର କେତେ ପୁଲିସ ଥିଲେ ସବୁ, ପୁରା ଏଇଠି ପୁଲିସ ଛିଡ଼ା ହଉଥିଲା, ପୁରା ଏଇଠି ଛିଡ଼ା ହଉଥିଲା ପୁରା। ମାନେ କିଷାନଙ୍କ କ୍ୱାର୍ଟର ମାନେ ଏଇଠି ମିଳିବ ଭିତରେ। ହଁ, ତା ଗେଟ୍ କୋଉଟା ଗଲା? ନବା ଭିତରେ ଅଛି ନା? ଏଇ ରାସ୍ତାଟା ନା ଆଗରୁ ଥିଲା ଲାଇନ ପଚାଶ ଜଣ ଆମକୁ ତାନିସ୍କା ଆସିଗଲା। ଖାଲ ଭିତରେ ପଶିଥିଲି ତାନିସ୍କା। ପୋଗର କାଇଁ କାମ କାନ୍ଦ ଆରମ୍ଭ ହେଇଗଲା ଏପଟେ ପୋଗ। ହଁ, ଗୁଟୁଲ ଯା ମାସି ପାଖକୁ। ଏମିତି ଧରିଯିବା ପୋଗ? ଏବେ କୁଆଡେ ଆସିଗଲ? କୁଆଡେ ଆସିଗଲ ସେମାନେ? ଆମେ ଆସିଗଲୁ ହରେ କୃଷ୍ଣ ଦୋକାନ, ହରେ କୃଷ୍ଣ ରେଷ୍ଟୁରାଣ୍ଟ, ରୁସୁନା ଦୋକାନରୁ ଫେରିକି ହରେ କୃଷ୍ଣ ରେଷ୍ଟୁରାଣ୍ଟକୁ ଆସିଲୁ। ଏଇଟା ହେଉଛି ଲାଲଚନ୍ଦ ଉପରେ, ଆର ବିନା ପିଆଜ ରସୁଣର ଖାଇବା, ବହୁତ ବଢ଼ିଆ ଖାଇବା। ଏମାନେ ଏଠି ଫଟୋ ପୋଜ୍ ଦେଉଛନ୍ତି, ଆମେ ଖାଇକି ଆସିଲୁ ଲାଲଚନ୍ଦ ବନ୍ଦ ହେଇଗଲା। ଲାଲଚନ୍ଦ ପାଖରେ ଜିନିଷ କିଣିଲୁ, ସେଠି ଡାଇନାସୁର କିଣିଲା ଏଇ ଡାଇନାସୁରଟା, ତାପରେ ଏଠି ଜୋତା କିଣା ହଉଛି ନା। କୁନି ଏ ଖେଳନା ଗୁଡା ତାର ଜରି ଭିତରେ ପୁରେଇ ଦେ। ଏ ଗେଟ୍ ଗୁଡା କାହାର ସବୁ? ଓ ଏଇଟା ତାଙ୍କ ଗେଟ୍ ନା? ଏ ମା, ଗୋଟେ ବି ପୁଲିସ ନାହାନ୍ତି ରେ, କେତେ ଗଦା ଗଦା।
ସେ ପୁଲିସ ମାନଙ୍କୁ ଭାରି ଦୁଃଖ ଲାଗୁଥିବ ନା? ଏଠି ବି ଠିଆ ହେଇଥାନ୍ତି ପୁଲିସ ରାତିରେ? ସେଠି ବି ପୁଲିସ ଠିଆ ନାହିଁ, ଏଯାଏ ବି ପୁଲିସ ଠିଆ ହେଇଥାନ୍ତି। ହଁ ବା ପୁଲିସ ମାନେ ପୁଲିସ ମାନେ